ଅଜା ବସିଛି ନାଇଁ ଇଏ ହଗୁରା ଅଜା ନା କିଏ? ହଁ ତ ପେପର ବାଲା ପାଉନାହାନ୍ତି। ଚାଲ ଶଳାକୁ ଚିଡେଇବା। ଗଞ୍ଜେଇ ଦବ ତୋ ପୁଅଙ୍କର ଖାଲି ଗଞ୍ଜେଇ ବଲାଙ୍କର ମରି ଅଜା ଯିଏ ଜିଏଲୁ କଣ କି ରେ? ଜିରେ ଘୋଡା ଏମରେ ମୁହା ଘୋଡା ମୁହା। ଏ ଶଳା ଅଜାକୁ ଘୋଡା ମାଗୁସା ମାଡ ଖାଇଯିବେ ଶଳା। ଘୋଡା ମୁଆ ଜିଏମ କଣ କିରେ? ଅଜା ଗୁଡ ମର୍ଣ୍ଣିଂ ନୂଆ ଷ୍ଟାଇଲ ରେ ବା ଗୁଡ ମର୍ଣ୍ଣିଂ କହୁଛି। ବାଛୁରୀ ପୁଅ ଟଟା ଢେ ଭାଙ୍ଗି ଯିବ ପରା 200 ଟଙ୍କା। ତୋ ବାପା ହେଠି ହାଣ୍ଡିଆ ପିଇକି ଇଂଲିଶ କରୁଛି, ତୁ ଏଠି ମୋଟା ଇଂଲିଶ କହୁ। ଅଦା ପନା ଏ ଶିଖରେ ଶିଖ କାଟିଆ ପୁଅ ନା? ଆଚ୍ଛା ଆରେ ତୋ ବାପାଟା ବି ଏତେ ଅଭଦ୍ର, ତୁ କେମିତି ଭଦ୍ର ହେଲୁ? ଆଚ୍ଛା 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 ତୋ ମା ବୋଧେ ତୋତେ ଶିଖେଇଛି ଆଉ। ଅଗୁରା ଅଜା ଓଳିକି ଆରେ ରହ ମୋ ଧୋତି ଖୋଲିଦବୁ। ତୁ ଦେଖୁଛୁ ତୁ ଭାରି ଚଣ୍ଡଟା, ତୁ କାହା ପୁଅ କିରେ? ଅଗୁରା ଅଜା ମତେ ଚିହ୍ନି ପାରୁନୁ? ମୁଁ ବା ଶିଆଳ ପୁଅ ବିଲେଇ। ଅଭଦ୍ର, ମୋ ନାଁ ଜାଣିନୁ? ମୋ ନାଁ ବା ହଳଧର ବଳିଆର ସିଂ। ବଦମାସ ଅଭଦ୍ର, ଅଜାକୁ ତୁ ଅଗୁରା ଅଜା ଡାକୁଛୁ? ହାଁ, ତମର ନାଁ ଭଳିଆ ଲୋକ ମୂଷା ଛୁଚୁନ୍ଦ୍ରା ବିଲେଇ। ରାଜବଂଶୀ ଆମର, ରାଜ ପରିବାର। ହଁ ଅଜା ତା ମୁହଁରେ ଲାଗୁଛି ତୁ ରାଜବଂଶୀ ବା। କଣ କହିଲ ଟଙ୍କା? ସରି ଅଜା। ହଉଲ ଅଜା ବସ ରାଗୁଛୁ କଣ ରାତିଟା ବସ। ଆଉ ଅଜା କଣ ଖବର ଲ ତୋର? ସକାଳୁ ସକାଳୁ କଣ କରୁଛୁ? ସକାଳୁ ସକାଳୁ ଭାଇ ଟେକିକି ପଳେଇ ଆସିଛ। ପେପର ଧରିଛି ବା, ପେପର ଧରିକି କଣ ବାଳ କାଟିନି? ଅଜା ଲୋ ଆଜିର ଗୋଟେ ହଟ ଖବର କହନି। ଅଭଦ୍ର, ହଟ କଣ କିରେ? ଅଜା ଲୋ ତୁ ଖାଲି ଖରାପ ଭାବୁଛୁ ଆଉ। ଟିଭିରେ ବୋଧେ ଖାଲି ସନି ଲିଓନ ଫିଲ୍ମ ଦେଖୁଛୁ। ହେ, କଣ ଗୋଟେ ଭୟଙ୍କର ରୋଗ ବାହାରିଛି ରେ ଛୁଏ, ଚାଇନା ଦେଶରୁ। କି ରୋଗ କି ରୋଗ? କରୋନା। ଅଦା ମୋ ବାପା କହୁଥିବା ପରା ଗୋଟେ କରୁଣା ଲୋକ ଆତିଥି। କରୁଣା ଆମ କିରିଆ ବଡ ପୁଅ କି ଭାଇ? ତୋ ବାପାଟା କିଛି ଜାଣିନାହିଁ, ତା ନା କୋରୋନା। କୋରୋନା ଏଇଟା କଣ ନଡିଆ କରୋନା? ଆଉ ସେ ଯୋଉ ରୋଗର ଛୁଆ ଗୁଡା ଆଲେ ସାଙ୍ଗ ଲୋକ କଣ ଛୁଆ ଦଉଛି? ଆଉ ଯୋଉଗୁଡା ପଶିଲେ ରୋଗ ହୁଏ। ଜୀବାଣୁ ରେ, ସେଗୁରା ଜୀବାଣୁ। ହଁ ମୋ ଅଜା ପଢା କମ, ସେଇ ଯୋଉ ଜୀବାଣୁ ଭୂତାଣୁ କବକ ଶୈବାଳ ଆମ ସେଇ ଯୋଉ ଜୀବାଣୁ ନଡିଆ କୋରଣୀ ମୁଣ୍ଡ ଭଳିଆ ମୁନିଆ ମୁନିଆ ଦେହରେ ଫୁଟିଯିବ, ସେଇଥିପାଇଁ ତା ନା କୋରୋନା। ଆରେ ଶଳା ଭୂଷ ପଣ୍ଡିତ ପଲ, ତମେ କିଛି ଜାଣିନା। ତା ନା କରୋନା। ହସୁଆ ପଲ କରୋନା ରେ। ହିନ୍ଦୀ ନାଁ ଭଳିଆ ଲାଗୁଛି। ଆରେ ବାପା, ଏ ବା ମହାମାରୀ ରୂପ ନେଲାଣି ଏ କରୋନା। କିଲୋ ଅଜା, ଏ ମହାପାତ୍ର, ମହାକାଳ ପଳା, ମହାପଣ୍ଡିତ ଶୁଣିଥିଲି, ମହାମାରୀ କଣ ଲୋ? ଆରେ ବାପା, ମହାମାରୀ ମାନେ ଏ ରୋଗରେ ବହୁତ ଲୋକ ସଫା ହେଇଗଲେଣି ରେ। ଶଳା ଅଜା ଏ ରୋଗରେ କଣ ହଉଛି? ବା ସେ ରୋଗରେ ଥଣ୍ଡା, ଜର, କାଶ, ଛିଙ୍କ। ଆଉ ତୋ ନାକରୁ ତ ଗଙ୍ଗା ଯମୁନା ରହିବ, ଆଉ କଫରୁ ଖାଲି ବସା ଦହି ଖାଇବୁ ରେ ପୁଅ। ନାନୀ ଏ ଦୁରା ଗୋଟେ ଲୋକ ଗୋଟେ ନମ୍ବର ୱାନ ମାତେ ଲୋକ କୁଆଲେ ପଡିଲେ। ନମ୍ବର ୱାନ ପିଇଲେ ନମ୍ବର ୱାନ ଟିକେଟ ରେ ଟ୍ରେନରେ ବସି ଉପରକୁ ପଳେଇବୁ ରେ ବାବା। ବଡ ବଡ ବୈଜ୍ଞାନିକ ବସି ଔଷଧ ବାହାର କରିପାରୁନାହାନ୍ତି, ତୁ କହୁଛୁ ନମ୍ବର ୱାନ? ତମେ କଣ ଜାଣିଛ ତୁନି? ବୈଜ୍ଞାନିକ ମାନେ ନମ୍ବର ୱାନ ପିଇଲେ ଦିନ ହବ, ସିଏ ତ ଖାଲି ବିଅଲ ପିଇଲେ ଆଉ। ତୁ ମତେ ଶିଖେଇବୁ? ନମ୍ବର ୱାନ ପିଇଲେ ଯଦି ରୋଗ ଭଲ ହେଇଯାଆନ୍ତା, ତାହେଲେ ବଡ ବଡ ଔଷଧ ଦୋକାନ ବନ୍ଦ ହେଇଯାନ୍ତା ଆଉ। ଅଜା ଜାଣିନୁ କିଲୋ, ସେ ଔଷଧରେ ବା ଅଧା ମଦ ଅଧା ଔଷଧ ମିଶିକି ଆସୁଛି। ଲୋ ଅଜା, ତୁ ଯୋଉ ଜମା ନମ୍ବର ୱାନ ପିଉନୁ, ଆଉ ସେଇଥିପାଇଁ ସଦାବେଳେ ଖୁଁ ଖୁଁ ହେଇକି ଆସୁଛୁ ଆଉ। ନେ ନେ ଏ ଟିକେ ମାରି ଦଉନୁ। ଆରେ ଶଳା ବାଳୁଙ୍ଗା ପୋଲ, ଅଜାକୁ ମୁଣ୍ଡ ନାଚୁଛ।
ଆରେ ବାଳୁଙ୍ଗା ପଲ ଶୁଣ ରେ ଶୁଣ ଖାଉ ଖାଉ ବାପରେ ମୋ ଛାତି ଫାଟି ଯାଉଛି ଆଉ। ହ୍ୟାଲୋ ଅଜା, ସକାଳୁ ସକାଳୁ କାହିଁ ଡାକିଲୁ କିଲୋ? ଖୁସିରେ ଡାକୁଛି ଅଜା ଆଉ। ନାର ନାଚ ଗୋଟେ ଜିନିଷ ଟା ମୁଁ ଦେଖେଇବି ଆଉ। ଅଧା ଯେ ଛନି ନିଅନ ଭିଡିଓ ଦେଖେଇବ। ଆରେ କଣ ଫୋନ ଅଛି ଯେ ସିନେମା ଦେଖେଇବ? ରୁହରେ ଶୁଣ ବ୍ୟସ୍ତ କାହିଁ ହଉଛ? କିଲୋ ଅଜା କାଲିବା ମନା କରୁଥିଲୁ ନମ୍ବର ୱାନ ପିଉନି ବୋଲି, ଆଜି କଣ ଅଟରେ ଧରିକି ବୁଲିଲୁଣି? ଅଜା ଟା ବଗୁଲାଟା। ଅଧା ଏଟା ଏମିତିଆ ରଙ୍ଗ। ରହ ଯାଇକି ଡାକୁଛି ଆଇ ଆଇଲ। ରହରେ ଶୁଣା ଖାଲି ତ ଆଇକି ଡାକିଲା ଏଟା ବା ସାନିଟାଇଜର। ଅଜା ଏତେ କଣ ଛନି ଟ୍ରାକ୍ଟର? ହାତରେ ଲଗେଇଲେ କରୋନା ଜୀବାଣୁ ସଫା ହେଇଯିବେ। ନିଅରେ ଟିକେ ଟିକେ ନିଅ। ନିଅରେ ନିଅ ନାତିଆ। ଅଜା କଣ ଟିକେ ଟିକେ ଦଉଛ, ବହୁତ ବହୁତ ଦଉନା। ହଁ ବହୁତ ପଇସା ଏଟା। ସତେ କି? ଆଉ ଅଜା ତୁ ଲାଇଭ ଆଡଭର୍ଟାଇଜ ଦେଖିନୁ କିଲୋ? ହାତଠୁ ବେଶୀ ଯିବାଣୁ କାଖରେ ଥାଆନ୍ତି। ଆଉ ଏଟା ଭଲ ବାସୁଛି ବି, ସେମିତି କାମ ବି କରିବ। ଶଳା ତୋର ଭାରି ବୁଦ୍ଧି। ଆରେ ମରି ଯିବୁରେ ଶଳା ହେଟା କଣ ପିଉଛୁ? ତମେ ସବୁ ବୋତା। ଜୀବାଣୁ ସିନା ପେଟକୁ ଗଲେ ଲଗାବ, ମୁଁ ବା ଧୋକି ଦଉଛି ସବୁ ଏକାଥରେ ପେଟରେ ସଫା। ତୁ ତ ଗୋଟେ ବଡ ଡାକ୍ତର। ଦେଇ ପୁଅ ଚଷମା ଦେ। ସକାଳୁ ସକାଳୁ ଆସିକି ଏଠି ମୁଣ୍ଡ ଖାଇଲେ ମୋର। କୁଆଡେ ଗଲା ଆମ ଢେଙ୍ଗା? ଦଉନ ଚଷମା। କୁଆଡେ ଯାଉଛି? ନାଇଁରେ ନାତି ଏଇ କିଲି କିଲି ହାଟକୁ ଯାଉଛି, ଟିକେ ପରିବା ପତ୍ର ଆଣିବି ଆଉ। ଅଜା ଜାଣିଲୁ କି ସବୁବେଳେ ଲକଡାଉନ। ହଉ ବା ହ୍ୟାଲୋ ପୋଲିଥିନ ନୁହେଁ ନା, ତୋ ଗାନ୍ଧିକି ମାଲିକି ପୁରା ନାଲି କରିଦେବେ, ବିଟ ଲୁଣ ପକେଇକି କଣ୍ଟା ଚାମୁକ ନୁହେଁ ନା ଲଗେଇକି ଖାଇବେ। ଭଲ ଅଜା, ଗାନ୍ଧିକି ପୁରା କୁକୁରଛିଆ ମାଡ ବାଡଉଛନ୍ତି। ହେ ପୁଲିସ ମତେ ମାରିବ? ତମେ ସବୁ ଜାଣିନା ଅଜାର ଖାତିରି। ଆବେ ବଡ ବଡ ପୁଲିସ ଅଫିସର ସବୁ ସାଲୁଟ ମାରନ୍ତି ବାଘକୁ। ବୁଢାକୁ ନାମେ ଦବା। ରହ ମୁଁ ପୋଲିସ ସାଉଣ୍ଡ ଲଗାଏ। ବଜା ବଜା। ଏ ଲାଠି ଟଙ୍କା ପୁଲିସ ରେ ଛାତିରେ ପୁରା ନାମ ନେଇଛ, ରୋଲ କରୁଥିଲା।